ମୁଁ ଏଠି ଗୋଟେ କି ଖାଏ ଜରି ପ୍ଲାଷ୍ଟିକ ବିକ୍ରି କରି ସେଇ ତ ଆମେ ବି ନିଜେ ସାର୍ ଆମେ ଜାଣିନୁ ସାର୍ ମାନେ ଆସିକି ତ ମନା କରୁଛନ୍ତି ଡାଇରେକ୍ଟ ଯେ ଆପଣ ମାନେ ହଁ ଆପଣ ମାନେ କେହି ଗୋଟେଇ ପାରିବେନି କି କିଛି କାରି କରିନି କି କାମ କିଛି କରିପାରିବେନି ତମେ କ'ଣ କରୁଛ କ'ଣ ନାହିଁ ତମେ ତମ ବାଟ ଦେଖ ଆମେ ସେ କଲୁ ଯେ ସାର୍ ଆମେ ତ ଛୋଟ 20 ବର୍ଷ ହେଲେ ଆମେ ଏଠି ଖାଉଛୁ ଯେ ଆମେ ଏଇନା ବର୍ତ୍ତମାନ କ'ଣ କରିବୁ ହଁ ନା ଦେଖ ତମ ଯେ ତମେ ଇଏ କରିବ ତମେ ଯେ ଯୁଆଡ଼େ ଯେମିତି କରୁଥିଲ ସେମିତି କରିକି ଖାଅ ହଁ ତାପରେ ଆମ କରି ସାର୍ ଆମେ କହୁଛୁ କ'ଣ କରିବୁ ତାହେଲେ ଆମକୁ କ'ଣ ଗୋଟେ କାମ ଦିଅନ୍ତୁ ନା ସେଠି ଠିକ୍ ଅଛି ସେଠି ମାନେ ଯେଉଁ କମ୍ପାନୀ ଭିତରେ କାମ କରିବେ ସେଠି କମ୍ପାନୀ ଭିତରେ ବି କାମ କରିଛନ୍ତି କେତେ ଲୋକ ତାଙ୍କର ବି ଦରମା ଠିକ୍ରେ ଦେଇନାହାନ୍ତି ପୁଣି କହିଲେ ଆମ କମ୍ପାନୀ ଆମେ ମାଲ ନେବୁ ସେ କମ୍ପାନୀ ବି ମାଲ ନେଲେ ମାସେ ଖଣ୍ଡେ ମାଲ 15 ଦିନ ମାସେ ଖଣ୍ଡେ ମାଲ ନେଲେ ଯେ ଆମେ ସବୁ ମାଲ 6 ଟଙ୍କା ଲେଖା କିଲୋରେ ହିସାବରେ ନେବୁ ତାକୁ ଆମେ ଦିଆଯାଇଛି ସେ ପୁଣି ନେଲା ପରେ ପୁଣି 8-10 ଦିନ ନେଲା ପରେ ପୁଣି କହୁଛନ୍ତି ନା ଆମର ଆଉ ନେଇପାରିବୁନୁ ଆମର 10-12 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପରେ ଆମର 40,000 ଟଙ୍କା ଲସ୍ ହେଇଛି ତେଣୁ ଆମେ ତୁମେ ମାଲ ନେଇପାରିବୁନି ଆଉ ତୁମେ ପୂର୍ବରୁ ଯେଉଁଠି ଦେଉଥିଲେ ସେଠି ଦିଅନ୍ତୁ ପୁଣି ଆମେ ସେଠି ଯେଉଁଠୁ ମାଲ ଦେଉଥିଲେ ସେଠି ଦେବା ଆଣା କଲୁ ତାପରେ ସେଇଠି ଆସିଲେ ସମସ୍ତେ ସାର୍ମାନେ ସବୁ ସ୍ପେଶାଲ କ୍ୱାର୍ଟର ମାନେ ଡକେଇଲେ ଆସିକି ଆମକୁ ସମସ୍ତଙ୍କୁ ଡକେଇ କଲା ଏ ତୁମେ ସେଠି ବାହାର ତୁମେ ଏଠି ବାହାର ହଁ ଏଇଠି କାମ କରିପାରିବନି ଯିଏ ଯାହା ଯେଉଁଠି ବାହାର କିନ୍ତୁ ଆମେ ସବୁ ଏକଜୁଟ ହେଇକି ଏଇଠି ଅଛୁ ଆଉ ଏକଜୁଟ ହେଇକି ସମସ୍ତେ ଅଛୁ ଆଉ ଯେ ଆପଣ ଏଇନା ବର୍ତ୍ତମାନ କ'ଣ ସମସ୍ତଙ୍କୁ ସାର୍ ଦେଖା କରିଛି ମେୟରକୁ ଦେଖା କରିଛି କର୍ପୋରେସନକୁ ଦେଖା କରିଛି ତାପରେ ଆମର କମିଶନରକୁ ସମସ୍ତ ପାଖରେ ଯାଇଛି ଆଜ୍ଞା ବିଏମ୍ସି ଅଫିସକୁ ବି ଯାଇଛି ଯାହାର ଯେଉଁଠି ଯାହା କହିଥିଲେ ଆମେ ସମସ୍ତ ପାଖରେ ଯାଇଛି ତାପରେ ଲାଷ୍ଟ କ'ଣ ହେଲା ନା ଏଗ୍ରିମେଣ୍ଟ ପେପରରେ ବି ସାଇନ୍ କରିଦେଇଛି ଯେ ଆମ ଭିତରେ କ'ଣ ହେଲେ ଯେ ବିଏମ୍ସି ଦାୟୀ ହେବେନି ସରକାର ଦାୟୀ ନୁହେଁ ଆମେ ଭିତରେ କାର୍ଡ଼ କ'ଣ ହେବ ଯେ ସରକାର ବି ଦାୟୀ ନୁହେଁ ତେଣୁ ଆମର ବଡ଼ ଗୋଟେ ଆକ୍ସିଡେଣ୍ଟ ବି ହେଇଛି ସେ ପଇସା ଆମ ଭିତରେ କଲେକ୍ସନ କରିକି ତାକୁ ଆମେ ଭଲ କରିଛୁ ବୁଝିପାରିଲେ ଆମେ ବିଏମ୍ସି ଗୋଟେ ବି ଦାବି ନାହିଁନୁ ଆମର କିଛି ଦାବି ନାହିଁ ଆମ ଖାଲି କାମ କରିବା ପାଇଁ ଦିଅନ୍ତୁ ଆମ ଖାଲି କାମ କରିବାକୁ ଦିଅନ୍ତୁ।